ଆପଣଙ୍କ ନାଁଟା କୁହନ୍ତୁ ଭାଇ। ମୋର ନାଁ ବି ରମେଶ। ଆଜି ଯୋଉ ଜୟନଗର ଛକରୁ ଭୂତନାଥ ଆମର ଯୋଉ ରହିଛି ମନ୍ଦିର ପର୍ଯ୍ୟନ୍ତ ରାସ୍ତା ଓସାର ପାଇଁ ଯୋଉ କରାହଉଛି ଉଚ୍ଛେଦ, ତ କେମିତି ଦେଖୁଛନ୍ତି? ଏଇଟା ଆମର ଆବଶ୍ୟକ ଥିଲା ନା ନାହିଁ? ଗ୍ୟାରେଣ୍ଟି ଆବଶ୍ୟକ ଥିଲା ନା, ବହୁତ ଦିନରୁ ଏଇଟା ଡିମାଣ୍ଡ ଥିଲା ଆମର। ଏଇଟା ବହୁତ ଟ୍ରାଫିକ୍ ଜାମ୍। ଦେଖିବାକୁ ଗଲେ ଜୟପୁରରୁ ବଡ଼ ଛକ ହେଲା ଜୟନଗର। ହଜାର ହଜାର ଗାଡ଼ି ପସର ଅଛି, ଇଆଡ଼େ ବାଲିଘାଟ ଅଛି, କୁନ୍ଦ୍ରା, ବୈପାରଗୁଡ଼ା, ମାଲକାନଗିରି ଯିବା ରାସ୍ତା ସବୁ ଟଚ୍ କରୁଛି। ଆମେ ବାଧ୍ୟ ବୋଲେ କହୁ, ବହୁତ ଦିନରୁ ଏଇଟା ଇଏ କରୁଥିଲୁ, କେମିତି ହେଲେ ଏଇଟା ଭଙ୍ଗା ଯାଇକିରି ବଡ଼ ରାସ୍ତା ହଉ ବୋଲିକିରି। ଯାହା ହଉ, ସରକାର ପୂରଣ କରୁଛନ୍ତି। କେତେ ଜଲ୍ଦି ହେଉଛି ସେତେ ଜଲ୍ଦି ଡ୍ରେନ୍ଟା ଆଉ ରାସ୍ତା କ୍ଲିୟର କରିଦେଲେ ଭଲ ଥିବ। ଆଉ କଣ ହବାର ଅଛି? ଏ ତ ସନ୍ଧ୍ୟାବେଳେ ବେଶୀ ଟ୍ରାଫିକ ଜାମ୍ ହଉଛି। ଟ୍ରାଫିକ ତ ଜାମ୍ ହଉଛି ବହୁତ ଦିନଠୁ। ଏଠି ଟ୍ରାଫିକ ଗୋଟେ କର୍ମଚାରୀ ରଖିବା ପାଇଁ ବୋଲି ବହୁତ ଦିନଠୁ ଡିମାଣ୍ଡ କରୁଛୁ କି ଦଉନାହାନ୍ତି। Traffic police. Traffic police main ରୋଡରେ ଜଗୁଛନ୍ତି ସବୁଛନ୍ତି, ମାତ୍ର ଏଡ଼େ ବଡ଼ ଛକରେ ନେଇକି ଆସୁନାହାନ୍ତି। ଗୋଟେ ଟ୍ରାଫିକ ପୋଲିସ ଗୋଟେ ରହିଲେ ଭଲ, ଲୋକକୁ ଅସୁବିଧାରେ ଇଏ ହେଇନଥାନ୍ତା। ନହେଲେ ସନ୍ଧ୍ୟା ସକାଳେ ବହୁତ ଟ୍ରାଫିକ ଜାମ୍ ହେଉଛି। ଆଉ କଣ ହବାର ଆବଶ୍ୟକ ଅଛି? ପାଣି ସବୁ ଆସୁଛି ନା ନାହିଁ ନା କେମିତି? ପାଣିଟା ଆସୁଛି। ମେନ୍ ହେଲା ଏ ରାସ୍ତାରେ ଯୋଉ ଟିପର ଏବେ ମାଟି ଯାକ ଦୁଆରୁଛନ୍ତି, ବହୁତ ଧୂଳି, ଏତେ ଧୂଳି ହେଉଛି, ପାଣି ବି ପକାଉନାହାନ୍ତି। ਤੇ ଟିପର ଗାଡ଼ି ମାନଙ୍କୁ ରଖିକିରି ଆମେ କହୁଛୁ ପାଣି ଟିକେ ପକାଇବା କୁହ ବୋଲେ, ଆମର ହାତରେ ନାହିଁ, କଣ୍ଟ୍ରାକ୍ଟକୁ କୁହ, ଇଏ କୁହ ବୋଲୁଛୁ। କଣ୍ଟ୍ରାକ୍ଟର ପାଇଲେ? କଣ୍ଟ୍ରାକ୍ଟ ତ ଆମେ କହିନୁ, ଏଇଟା ତାଙ୍କର ସୁପରଭାଇଜର ମାନଙ୍କୁ ଦୁଇ ତିନି ଥର କହିଥିଲୁ ପାଣି ପକାଉ ବୋଲେ। ଦୁଇ ଥର ସିଆଡ଼ରୁ ପାଣି ପକାଉଛନ୍ତି, ଇଆଡ଼େ ପାଣି ପକାଉନାହାନ୍ତି। ଚାରି ସାଇଡ଼ ମାଟି କାଢୁଛନ୍ତି, ପୁରା ଧୂଳି ହେଉଛି, ପାଣି ପକାଉନାହାନ୍ତି। ଆଗରୁ ମାଟି କାଟୁଛନ୍ତି, ଇଆଡ଼େ ରାସ୍ତା କାମ ଚାଲିଛି ବେଶୀ। ରାସ୍ତା କାମ ବହୁତ ଧୂଳି ହେଉଛି, ଏତେ ପ୍ରବଳ ଧୂଳି ହେଉଛି, ଲୋକ ବିରକ୍ତ ହେଇଯାଉଛନ୍ତି। ପିଲାମାନେ ବି ଯିବା ଆସିବା କରୁଛନ୍ତି। ଯିବା ଆସୁଛନ୍ତି। ଏବେ ସ୍କୁଲ ବନ୍ଦ ଅଛି ବୋଲି ପିଲାମାନେ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଇଏ ନାହିଁ, ନହେଲେ ତ ଲେଡ଼ିଜ୍ ଯାକ ଯୋଉଟା ହେଲେ ବି ପୁରା ଅସୁବିଧା ହେଉଛି ଧୂଳିରେ। ଆପଣ ଗୋଟେ ଦିନ କେବେ ହେଲେ ଟ୍ରାଏ କରୁନାହାନ୍ତି, ଆସିକି ଦେଖିବେ କେତେ ଧୂଳି ହେଉଛି ପୁରା। ଯୋଉ ରାସ୍ତା ତଳେ ଯୋଉ ରହୁଛନ୍ତି ଲୋକମାନେ, ତାଙ୍କୁ ସମସ୍ୟା ହଉଥିବ। ସେଟା ତାଙ୍କେ ଦେଖିବାର ଅଛି, ତାଙ୍କେ ସବୁଦିନ ପାଇଁ ବଞ୍ଚି ଖାଇବା ଲୋକର ସେଟା। ଏବେ ଧୂଳି ହଉଛି ନା, ଯୋଉ ରାସ୍ତା ତଳେ ଯୋଉ ଲୋକମାନେ କେମିତି ରହୁଛନ୍ତି? ରହୁଛନ୍ତି ସେମିତି ବାଧ୍ୟ ହେଇକିରି। କିଏ ଶୁଣୁଛନ୍ତି? ଜନତାର କଥା କିଏ ଶୁଣୁଛନ୍ତି? ଇଆଡ଼େ ଶୁଣି ଇଆଡ଼େ ଛାଡ଼ି ଦଉଛନ୍ତି। କଣ୍ଟ୍ରାକ୍ଟର ପାଣି ପକେଇବା କଥା? ପାଣି ପକାଇବା ବାଧ୍ୟତାର ନିୟମ ସେଇଟା। କାମ ବି ତ ସମାନ ଟାଇମରେ ହଉନାହିଁ। ଯେତେ ଇଏରେ ଥିବାଟା ସେତିକି ଇଏରେ ତ ଟାଇମରେ କରୁନାହାନ୍ତି କୋଉଟା ବି କାମଟା। କାମ ତ ଲେଟ୍ ହେବାଟା ବହୁତ ଲେଟ୍ ହେଉଛି। ବେଶୀ ଧୂଳି ଜିନିଷ ହଉଛି। ବେଶୀ ଧୂଳି ହେଉଛି। ଆରେ ଦୁଇରେ ମେନ୍ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ, ତାଙ୍କୁ କ୍ଲିୟର କରିଲେ ଏ ରାସ୍ତା କାମ ତ କରିବେ। ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ତାଙ୍କେ ପୁରା କେୟାରଲେସ୍ ହେଇଯାଉଛନ୍ତି, କୋଉଟା ବି କରୁନାହାନ୍ତି।